କବିତା ସେ। ସେ ଫେରି ଆସିବ ସାଉଁଟି ଆଣି ନିଜକୁ ମଶାଣିର ପାଉଁଶରୁ, ମଉଳା ମରୁଫୁଲର ଉଡ଼ି ଯାଇଥିବା ରଙ୍ଗରୁ। ହଁ, ପ୍ରତିଥର ପରି ଏଥର ବି ସେ ପୁଣି ଖୋଜି ଆଣିବ ତା ସ୍ୱପ୍ନ ଛନ୍ଦାଛନ୍ଦି ପତ୍ର ଗହଳରୁ, ଯେଉଁଠି ଠାକିଯାଏ ଜହ୍ନ ଓହ୍ଲଉ ଓହ୍ଲଉ। ଗୋଟେଇ ଆଣିବ ଯନ୍ତ୍ରଣାରେ ଜଳୁଥିବା ଜଉଘରୁ, ପୋଛି ଆଣିବ ବହୁବର୍ଣ୍ଣା ଆକାଶ ଦେହରୁ। ଏ ଯାଏଁ ସେ ସିଞ୍ଚିଛି ତୁମକୁ ତା ଗର୍ଭର ଜଳରେ ନିଶବ୍ଦରେ, ଆଉଜେଇ ନେଇଛି ତା କୋମଳ ଛାତିରେ, ପିନ୍ଧିଛି କେତେଥର ତୁମ ପାଇଁ ଅମଳିନ ହସ ମଉଳା ଓଠରେ। ଭୁଲିଗଲ? ଧୂଳି ଝାଡ଼ି ଏ ଯାଏଁ ଆଉଁସି ଦେଇଛି ଯେଉଁ ହାତ, ତାକୁ ଏବେ କହୁଅଛ ପାପ ଭିଜା ପଙ୍କିଳ ସ୍ରୋତ। ଯାହାକୁ ଘୋଡ଼େଇ ଦେଇଛ କଳା ଖୋଳପାରେ, ସେ ପରା ଜଡ଼େଇ ଧରିଥିଲା ତୁମ ଦେହକୁ ତା ଫୁଙ୍ଗୁଳା ଦେହରେ କେତେ ସୋହାଗରେ। ସେ କ'ଣ ବୁଝିନି ତୁମ ଭୋକ ଅନନ୍ତ କାଳରୁ ଅନ୍ଧାରରେ ଲୁଚିଥିବା ଅଭାବର, ତୁମ ଶୋଷ ଜଳୁ ଜଳୁ ଲିଭି ଆସୁଥିବା ଉମେଇ ନିଆଁର, ତୁମ ବ୍ୟଥା ତରଳି ଯାଉଥିବା ଅସ୍ତିତ୍ୱର? କ'ଣ ଜାଣିନାହଁ ତୁମେ ତାର ମୃତ୍ୟୁ ନାହିଁ? ଯେଉଁଠି ବି ଫିଙ୍ଗି ଦିଅ ଅମରି ଲଟା ପରି ସେ କଅଁଳିବ ଦୁଇ ପତ୍ର ମେଲି ନିଜ ଲହୁର ମଞ୍ଜିରୁ, ପୁଣି ଲମ୍ବିଯିବ ଛୁଇଁବାକୁ ଆକାଶର ଛାତ। ପୁଣି କେବେ ଝଟକିବ ସେ ଆକାଶ ଗଙ୍ଗାରେ ତାରାଟିଏ ହୋଇ। କହୁଥିବ ହେ ପୁରୁଷ, କହୁଥିବ ହେ ପୁରୁଷ, ଗର୍ଭ ପରି ନିରାପଦ ଘରଟିଏ ତୁମ ପାଇଁ କେଉଁଠି ବି ନାହିଁ। ଅମୃତ ଛିଞ୍ଚି ହୁଅ ଅମୃତର, ତୁମେ ଏତିକି କ'ଣ ବୁଝିପାର ନାହିଁ? ଗର୍ଭ ପରି ନିରାପଦ ଘରଟିଏ ତୁମ ପାଇଁ କେଉଁଠି ବି ନାହିଁ। ଅମୃତ ଛିଞ୍ଚି ହୁଅ ଅମୃତର, ତୁମେ ଏତିକି କ'ଣ ବୁଝିପାର ନାହିଁ? ଏତିକି କ'ଣ ବୁଝିପାର ନାହିଁ? ରାଜଶ୍ରୀ ମହାପାତ୍ର, ଭୁବନେଶ୍ୱର, ଇଣ୍ଡିଆ। Thank you.